ओडिशा ओडिशा एमिति एक राज्य जहाँ तार परंपरा संस्कृति और ऐतिह्य विषय जना किंतु मुझे ओडिया लोकों आगे ओडिशा विषय कहबी ताहा एटा मूर्खामीर परिचय हेब। किंतु एमिति बहुत गाँ बहुत सहर एवं बहुत किछि जिनिस अछि जो गुड़िक सारा विश्व में प्रसिद्ध होगापी योग्यता रखि था किंतु तांको आम ओडियार लोक मैंने ठीक भाव में जानी न था। ठीक से हीपरी किछि गाँ सहर और किछि ओडिया चलचित्र जो गुड़िक राज्य और देश बाहर ख्याति पाइबापी योग्यता अर्जन करे कि ताको ताहा मिल पारि ना। से भली किछि अलक्षित ग्राम और अंडररेटेड ओडिया मूवी विषय में आपको सूचना देवाई मोर ए चैनल इनफॉर्मेटिव शून्य क्रिएट कर। आज आम जा केन्द्रापड़ा जिलार राजकनिका ब्लॉक अंतर्गत सियालिया ग्राम। यह भी एक रहस्यमयी ग्राम कहीं एक रहस्यमयी चलतु आपण मैंने जाई देखिए। नमस्कार। आज आम मैंने जाऊँगी केन्द्रापड़ा जिला अंतर्गत राजकनिका ब्लॉक सियालिया गाँव को जहाँ को लोके कबाट विहीन गाँ बोली जानती। से गाँ को जीवा बेटर दृश्य आपण मैंने एबे देखुचंती। आमे जो गाँ को एबे जाउचंती एडा ओडिशा तो प्रसिद्ध किंतु बाहर राज्य मध्य अनेक न्यूज चैनल वाला आसी ए गाँव वीडियो नहीं तांको न्यूज चैनल प्रसारित करिसेंती। तेणु ए गाँ को आमे भारत प्रसिद्ध बोली मते कहि परिबा। कहीं ना ये गाँ से रहस्यमय बोली ताकू एतिकी सम्मान मिल पारी। आम से गाँ को जाकि बहुत खुशी लगे देखिकी से गाँव घर सब देखिए घर दृश्य देखिकी आपण मैंने से गाँव में प्रवेश कलापर निहाती भाव में मन खुशी हो तेज चलते से जेपरिक आपण मैंने देखिपे आम से रहस्यमय गाँ सियालिया को प्रवेश कर सारी। एवं आपण मैंने देखु प्रत्येक घरे चाल घर मानक लगी बाउंश बतर तैयारी ताटी एवं कोठाघर मानक लगी ग्रिल किंतु कौन घर दुआर बंध लगी ना कहीं दिव्य देवी खरा खाई दुआर बंध उपर बसी से कौन घरे सम्मान जनाई दुआर बंध लगी ना एवं निज घर सुरक्षा दायित्व से मैंने माँ खरा खाई हाथ में टेकी देती। ए विषय आप बहुत भल भाव में जानीपर ये गाँव पूजक एवं ये गाँव अन्य किसी लोक मान मुहर तेरे से पर्यंत आपण मैंने आगे आम माँ खरा खाई दर्शन करनी। तेज चलतु से दिव्य देवी आम दर्शन करवा। एवं आपण मैंने जहाँ देखुले से गुड़िक माँ खरा खाई पीठर दृश्य
ଏବେ ମାଆଙ୍କ ମହିମା ପୂଜକଙ୍କ ମୁଖରୁ ଶୁଣିବା। ଆପଣ ଏବେ ଯେଉଁଠି ଅଛନ୍ତି ହେଉଛି କବାଟ ନଥିବା ଗାଁ ଶିଆଳିଆ। ଗାଁ ନାଁ ହେଉଛି ଶିଆଳିଆ। ଏଠି ଯେଉଁ ଅଧିଷ୍ଠାତ୍ରୀ ଦେବୀ ପୂଜା ପାଉଛନ୍ତି ତାଙ୍କ ନାଁ ହେଉଛି ମା ଖରାଖାଇ। ମା ଖରାଖାଇ କବାଟ ନଥିବା ଗାଁ କହିଲେ ଓଡ଼ିଶା ପ୍ରସିଦ୍ଧ। ଏଠି ମୁଖ୍ୟ କଥା ହେଉଛି ଗୋଟେ ବିଶ୍ୱାସରେ ଲୋକ ଆସୁଛନ୍ତି ଏଠିକି। ଯିଏ ଯେଉଁ ମାନସିକ ନେଇକି ଆସୁଛି ମା ଏଠି ତାର ମାନସିକ ପୂରଣ କରୁଛନ୍ତି। ଏ ଗାଁରେ ଆଜି ପର୍ଯ୍ୟନ୍ତ ଚୋରି ହେଇନାହିଁ। ଯେହେତୁ ମା କବାଟ ଉପରେ ବସିଛନ୍ତି ସେ ବିଶ୍ୱାସରେ ଗ୍ରାମବାସୀ ଯେହେତୁ ମା କବାଟ ଉପରେ ବସିଛନ୍ତି ମା ତାଙ୍କର ଯୋଗଳି ବୋଲି ଭାବି ନେଇଛନ୍ତି। ସେମାନେ ସେଇ ଭରସା ସେ ବିଶ୍ୱାସରେ ଆଜି ପର୍ଯ୍ୟନ୍ତ ଘରେ କେହି କବାଟ ଲଗାଇ ନାହାନ୍ତି। ମା ମଧ୍ୟ ତାଙ୍କୁ ଆଜି ଯାଏ ଅଭୟ ଦେଇ ଆସିଛନ୍ତି। ଏ ଗାଁରେ ଚୋରି ହୁଏ ନାହିଁ। ସବୁଠୁ ବଡ଼ କଥା ହେଉଛି ଏଠି ଯିଏ ଯେଉଁ ବିଶ୍ୱାସ ନେଇକି ଆସେ ସେ ବିଶ୍ୱାସ ସେ ଭରସା ଯେଉଁ ରଖେ ମାଆଙ୍କ ଉପରେ ସେଠି ନିଶ୍ଚିତ ପୂରଣ ହୁଏ। ଇଏ ହେଉଛି ମୁଖ୍ୟ କଥା। ମାଆଙ୍କର ଯେଉଁଗୁଡ଼ା ସବୁ ମୁଖ୍ୟ ପର୍ବ ଅଛି ପ୍ରତ୍ୟେକ ମାସର ପ୍ରତ୍ୟେକ ସଂକ୍ରାନ୍ତି ହେଉଛି ମାଆଙ୍କର ବଡ଼ ପର୍ବ। ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଏସବୁ ହେଉଛି ମାଆଙ୍କର ବଡ଼ ବଡ଼ ପର୍ବ ସବୁ। ତାପରେ ବର୍ଷକୁ ଥରେ କାର୍ତ୍ତିକ ପୂର୍ଣ୍ଣମୀ ସମୟରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ପୂର୍ଣ୍ଣମୀ 3 ଦିନ ଧରି ଏଠି ଯଜ୍ଞ ହୁଏ। ବିଶାଳ ସମାବେଶ ଥାଏ ସେସବୁ ଦିନମାନଙ୍କରେ। ତାପରେ ମାଆଙ୍କର ମୁଖ୍ୟ ବାର ହେଉଛି ମଙ୍ଗଳବାର ଶନିବାର। ମଙ୍ଗଳବାର ଶନିବାର ଦିନ ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି, ଯାତ୍ରୀ ଆସିଥାନ୍ତି। ଏ ପୀଠରେ ଯେତେ ଦେଖୁଛନ୍ତି ଘୋଡ଼ା ଏ ସବୁ ମାଟି ଘୋଡ଼ା ହେଉଛି। ଲୋକ ପ୍ରଥମେ ମାନସିକ କରିକି ମାଆଙ୍କ ପୀଠରେ କିଏ ଡୋରି ବାନ୍ଧୁଛି, କିଏ ଗୁଆ ବସଉଛି, କିଏ କେହି କିଛି ନ କରି ମଧ୍ୟ ମନର ମନାସି ଦେଇକି ଯାଉଛି ଯାହା ନିଶ୍ଚିତ ତାର ମନସ୍କାମନା ପୂର୍ଣ୍ଣ ହେଉଛି। ଯେବେ ପୂର୍ଣ୍ଣ ହେଉଛି ସେମାନେ ସବୁ ଘୋଡ଼ା ଶାଢ଼ୀ ଶଙ୍ଖା ମାଚଣା ଦେଇକି ଶ୍ରଦ୍ଧାଳୁମାନେ ମାଆଙ୍କ ପୀଠରେ ପୂଜା ଅର୍ଚ୍ଚନା ଦେଇକି ଡୋରି ଖୋଲିକି ନେଉଛନ୍ତି କି ତାଙ୍କର ମାନସିକ ପୂରଣ କରିକି ଯାଉଛନ୍ତି। ଏ ହେଉଛି କଥା। ମା ଖରାଖାଇଙ୍କ ପୂଜକଙ୍କ ମୁଖରୁ ମାଆଙ୍କ ବିଷୟରେ ଶୁଣିବା ପରେ ଏବେ ସମୟ ହୋଇଛି ଆମେ ଗାଁ ଭିତରକୁ ଯିବା ଏବଂ ଗାଁର କିଛି ଲୋକମାନଙ୍କ ଠାରୁ ମାଆଙ୍କ ମହିମା ବିଷୟରେ ବା ମାଆଙ୍କ ଦ୍ୱାରା ଘଟିଥିବା କିଛି ଅଲୌକିକ ଘଟଣା ବିଷୟରେ ଶୁଣିବା ଏବଂ ମାଆଙ୍କ ଇତିହାସ ବିଷୟରେ ମଧ୍ୟ ଜାଣିବା ଏବଂ ଆମେ ଏହି କଥା ମଧ୍ୟ ଜାଣିବା ଲୋକମାନେ କ'ଣ ପାଇଁ ଏବଂ କେଉଁ ଆସ୍ଥାରେ ଏ ଗ୍ରାମରେ ତାଙ୍କ ନିଜ ଘରେ କବାଟ ଲଗାଇ ନାହାନ୍ତି। ଏବେ ଚାଲନ୍ତୁ ଏବେ ଆମେ ଗାଁ ଭିତରୁ ଯାଇ ଲୋକମାନଙ୍କ ସାଙ୍ଗେ କଥା ହେବା। ଶିଆଳିଆ କ'ଣ ପାଇଁ ହେଇଛି? ଶିଆଳିଆ ଗାଁରେ ବହୁତ ଶିଆଳି ନଟା ଥିଲା, ଘର ନଥିଲା, ଗାଁ ନଥିଲା, ଏତେ ପୁରା ଜଙ୍ଗଲ ଥିଲା। ଆଜ୍ଞା। ଶାନ୍ତର ଶାନ୍ତ ଅମଳର ଘର। ସେଇ ସାତ 100-150 ବର୍ଷ କଥା ମୁଁ କହୁଛି। ଶିଆଳିଆ ନଟା ଥିଲା ଯୋଗୁରୁ ଠାକୁର ଆଣିକି କନିକା ରଜା ନେଇଥିଲେ। ଠାକୁର ଆଣିକି କନିକା ରଜା ସପ ନେଲେ ଗାଁ ବ୍ରାହ୍ମଣକୁ କହିଲେ ମୁଁ ଶିଆଳିଆକୁ ଯିମି। ଆସୁ ଆସୁ ସେ ବିଲର ଜାଗାରେ ରହିଲେ ମା ତାଙ୍କୁ ଆଣିପାରିଲେ ନାହିଁ କେହି। ଗୋଟିଏ ଲୋକ ବ୍ରାହ୍ମଣ କାନ୍ଧରେ ଆସୁଥିଲେ ସେ ନିଜର ରଖିଦେଲେ ଯେତେବେଳେ ଆଉ ଟେକି ପାଇଲେ ନାହିଁ 100-200 ଲୋକ। ହାତୀ ଆସିଲା, ହାତୀ ତାଙ୍କୁ ଆଣିଲା ଶିଆଳିଆ ଗାଁକୁ। କହିଲେ ମୁଁ ଏଇଠି ରହିମି, ଆଉ ଆସିଲେ ନାହିଁ। ସେଇ ମୁଣ୍ଡରେ ରହିଲେ। ସେଠି ସେତେବେଳେ ପୁରା ଜଙ୍ଗଲ ଥିଲା। ଠାକୁର ସେଇଠି ରହିଲେ। ତାକୁ ସବୁ କଟାକଟି ସବୁ ଗଛ ଫଛ ସବୁ ହେଇଗଲା। ସେ ମଣିଷ ଆସି ଏବେ ରହିଲେ, ପଥର ରହିଲେ ମଣିଷ 100-200 ବର୍ଷ ହେଲା ପଥର ମଣିଷ ରହିଛନ୍ତି, ରହିନଥିଲେ ସେଠିକି। ଏଇ ସେଇପାଇଁ ଏ ଗାଁ ନାଁ ଶିଆଳିଆ ହେଇଛି। ଶିଆଳି ନତାମୂଳେ ରହିଛନ୍ତି। ଗୋଟେ ବରଗଛ, ସେ କେତେ ବର୍ଷ ଧରି ସେ ବରଗଛ କଟାଯିବନି, ତାଙ୍କରି ମୂଳରେ ମା ରହିଗଲେ। ସେଇଠି ଥୁଥିଲା ବ୍ରାହ୍ମଣ, ଆଉ ସେ ଉଠିଲା ନାହିଁ। ସ୍ୱପ୍ନ ହେଲା ବ୍ରାହ୍ମଣ ରାତିରେ ଯେ ମୁଁ ଏଇଠି ରହିମି। ସେ କହିଲେ ମନ୍ଦିର କରିମି। କହିଲା ମନ୍ଦିର ଯଦି କରିବୁ ପୁରୀ ମନ୍ଦିରକୁ ମୋ ମନ୍ଦିର ଯଦି ଦେଖାଯିବ ତାହେଲେ ମୁଁ ସେ ମନ୍ଦିରକୁ ଯିବି। ମାନେ ପୁରୀ ମନ୍ଦିର ସାଙ୍ଗେ ସମାନ ହେଲେ ଯାଇ ରହିବେ। ଆଉ ମୋ ନାଁ ହେଉଛି ଖରାଖାଇ। ମୁଁ ଖରା କାକର ଖାଇମି। ମୋ ପାଇଁ ଚିନ୍ତା କରନି, ମୁଁ ଏଇଭଳିଆ ଖୋଲାରେ ରହିବି। କଦଳୀ ଚୋରି କରିବାକୁ ଆସିଥିଲା। ରାତିରେ ଆସିକି କଦଳୀ ଗଛରେ କିନା ଦାଆ ନଗେଇକି କଦଳୀ କାନ୍ଦି ଦେହରେ ଦାଆଟା ନଗେଇଦେଲା। ନଗେଇ ଦେଇ ସାରିଲା ପରେ କଦଳୀ ଆଉ କଟିଲା ନାହିଁ। ସେ ଦାଆ ନାଗିକି ରହିଲା। ସେ ତାକୁ ଧରିକି ରାତି ସାରା ରହିଲା। ସକାଳୁ ଲୋକ ଦେଖିକି ସେଠୁ ତାକୁ ଇଏ କରିକି ପୂଜା କରିଦେଲା। କହିଲେ ତା ଭୁଲ କାମ କେବେ କରିବୁନି। ଆଉ ତାପରଠୁ ସେ ଆଉ କେବେ ଭୁଲ କରିନି। ସେ କେବେ ଭୁଲ କରି ଆଉ କେବେ ଚୋରି ଦେଖାଯାଏନି ଗାଁରେ। ଆଉ କେବେ ଚୋରି ଦେଖାନି। ତାପରେ ଜଣକ ଘରେ ପରୀକ୍ଷା କରିବା ପାଇଁ 2 ଜଣ ଆସିଥିଲେ। ଆସିକି ତାଙ୍କ ବାକ୍ସକୁ ଉଠଉଛନ୍ତି। ତାକୁ ଗୋଟେ ସ୍ତ୍ରୀ ଲୋକ ଆସିକି ସ୍ୱପ୍ନର ମାଇଲା 2 ଚାପୁଡ଼। କହିଲା ତୋ ଘରେ ବାକ୍ସ ଅମୁକେ ଲୋକ ନେଇଯାଉଛି, ତୁ ଶୋଇଛୁ କ'ଣ? ସେଠୁ ସିଏ ଉଠିକି ଅଣ୍ଟା ତଳା ଉଠି ଛିଡ଼ା ହେଇଛି। ଇଏ ତାକୁ ଯେମିତି ଧରିଲା ସେ ବାକ୍ସକୁ ଫାଟି ଦେଇକି ଯାଇକି ପଳେଇଗଲା। ଆଉ ଜଣେ କବାଟ ନଗେଇଥିଲା, ସେ ଗୋଟେ ମୁସଲମାନ ଆସିକି ଏ ଗାଁରେ ଥିଲା। ସିଏ ଆସିକି ତାର କହିଲା ମୁଁ ସେ ମୁସଲମାନ ତ ହିନ୍ଦୁ ଠାକୁରଙ୍କ ମାନନ୍ତିନି। ତାର 5-6 ହଳ ବଳଦ ଆଉ ବାଟେ ଖଣ୍ଡେ ବିଲ ଚାଷ। ସେ ତାର ଆସିକି ଘର କଲା। ଘର କରିକି ତାର କବାଟ ନଗେଇଦେଲା। ନଗେଇ ଦେଇକି ତାର ରହିଲା। ମାନେ 10-15 ଦିନ ରହିବା ଭିତରେ ତା ଘରେ ବାଘ ପଶିଗଲା। ସେ ଗୁହାଳେ
ଅଟୋମେଟିକ୍ ବାଘ ଆମ ଇଆଡ଼େ ତ ନାହାନ୍ତି କିନ୍ତୁ ବାଘ ଅଟୋମେଟିକ୍ ପଶିଗଲା ସେ 6-7 ହଳ ବଲଙ୍କୁ ମାରିଦେଲା 6-7 ହଳ ବଲଙ୍କୁ ମାରିଦେଇକି ସେ ବାଘ ତାର ପଳେଇଗଲା। ତାପରେ ସେ ଲୋକ ଉଠି ହାଉଲିଂ କଲା ହାଉଲିଂ କରିକି ସେ ଜମି ସବୁ ମାଗଣା ଦେଇକି ପଳେଇଗଲା ଏ ଘର ବି ଛାଡ଼ି ଯଦି ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ମୂଳରୁ ଶେଷ ଯାଏଁ ଦେଖିଥିବେ ତେବେ ଆପଣ ନିହାତି ଭାବରେ ବୁଝିପାରିଥିବେ କି ମା ଖରାଖାଇଙ୍କର ମହିମା କେତେ ଏବଂ ସେ କିପରି ଏ ଗାଁର ଲୋକମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ତେବେ ଆପଣମାନେ ଚାଲନ୍ତୁ ଏବେ ଦେଖି ନିଅନ୍ତୁ ମନ୍ଦିର ଚାରିପଟେ କେଉଁ କେଉଁ ଜିନିଷ ସବୁ ଅଛି। ଯେପରିକି ଆପଣମାନେ ଦେଖିପାରୁଥିବେ ମନ୍ଦିର ଚାରିପଟେ ଏକ ସୁନ୍ଦର ପାଚେରୀ ଘେରିକି ଅଛି ଏବଂ ଏଠାରେ ଏକ ଯଜ୍ଞ କୁଣ୍ଡ ରହିଛି ଯେଉଁଠି ମାଙ୍କର ଯେତେବେଳେ ପର୍ବପର୍ବାଣୀ ବେଳେ ମାଙ୍କ ପର୍ବରେ ଏଠି ଯଜ୍ଞ ହୋଇଥାଏ ଏବଂ ଏଠାରେ ଏକ ଛୋଟ ପାର୍କଟେ ମଧ୍ୟ ବନାଯାଇଅଛି ଯେଉଁ ଏକ ସୁନ୍ଦର ପରିବେଶରେ ଅବସ୍ଥିତ ହୋଇଛି। ତେବେ ଇଏ ଥିଲା ଶିଆଳିଆ ଗାଁ ଏବଂ ଖରାଖାଇଙ୍କର ମହିମା ଗାଥା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ନିହାତି ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।